ଓହୋ ଏତେ କାମ ଯେ କାମ କରି କରି ପୁରା ଥକିଗଲେଣି। ମୋର ଅଣ୍ଟା ପିଠି ରହିଗଲାଣି ଲୋ ମା, ଏତେ କାମ। ଏଠି ଚାଲିଛି 10 ଦିନ ହେଲାଣି ପ୍ରୋଗ୍ରାମ ଚାଲିଛି। ଓହୋ ଖୋଡ଼ ଖାଡ଼ ସବୁ ଶବ୍ଦ, ଖାଲି ସଜାସଜି, ଖାଲି ଧାଡ଼ ଧାଡ଼ ଶବ୍ଦ ହେଉଛି। ଆମ ରାସ୍ତା ଦେଖାଉନି ନା? ଆମ ରାସ୍ତା ପୁରା ବୁଝି ଯାଇଛି, ଦେଖୁନାହାନ୍ତି, ପୁରା ରାସ୍ତା ବୁଝି ଯାଇଛି। କିଛି ଦେଖାଉନି ରାସ୍ତାରେ ଆଉ, ତ ତଥାପି ସସ୍ପେନ୍ସ ରଖୁନି। ମୁଁ କାଲି ଭିଡ଼ିଓରେ ତ ଦେଖେଇଛି କାହାର କ'ଣ ହେଉଛି ବୋଲି, ଆଉ ସସ୍ପେନ୍ସ ତ ରହିନି, ସସ୍ପେନ୍ସ ଖୋଲି ଦିଆଗଲାଣି। କାଲିକା ଭିଡ଼ିଓ ନିଶ୍ଚିତ ଦେଖିଥିବେ, ଆମେ କେଉଁଠି ଯାଇଥିଲେ, ସେଠାରେ କ'ଣ ହେଲା, ଆଜି ଭୋଜି କାହା ପାଇଁ, ଆଜି ଏତେ ଆଡ଼ମ୍ବର କାହା ପାଇଁ, ତ ଆପଣମାନେ ଜାଣିସାରିବେନି। ତ ଠାକୁରେ ଆଜି ଭଲରେ ନିଅନ୍ତୁ, ଆପଣମାନେ ସମସ୍ତେ କୁହନ୍ତୁ ଦିନଟି ଆଜି ଭଲରେ ଯାଉ, ଭଲରେ କାମ ସମାପ୍ତ ହେଇଯାଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି ନା, ଏମିତି ସିନେରୀ ନା ବହୁତ ବଢ଼ିଆ ଲାଗେ ମୋତେ। ଏତେ ସୁନ୍ଦର ସିନେରୀ ପୁରା ଘର ସାମ୍ନା। ଆଗଟା ପୁରା କଭର କରିଦିଆଯାଇଛି ନା, କିଛି ଜଣାପଡ଼ୁନି ନା କ'ଣ ସାଙ୍ଗମାନେ? ପୁରା କଭର କରିଦିଆଯାଇଛି ଆଗଟା, କିଛି ଜଣାପଡ଼ୁନି। ମୋର ଆଜି ଡେକୋରେସନ୍ ଆପଣଙ୍କୁ କେମିତି ଲାଗୁଛି, ଘର ସଜା କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଭିଡ଼ିଓ କିଏ କେଉଁଠି ଦେଖୁଛି, କେଉଁ ଜିଲ୍ଲାରୁ ଦେଖୁଛି, ତେବେ ନିଶ୍ଚିନ୍ତ ଜଣାଇବେ। ତ ଆପଣମାନଙ୍କ ଭଲ ପାଇବା ରହିଥାଉ। ମୋର 10,000 ସବସ୍କ୍ରାଇବ୍ ହେଇଗଲାଣି, ତେବେ ଏଇଭଳିଆ ଭଲ ପାଇବା ମୋ ଉପରେ ଥାଉ। ଆଉ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ଭଲ ପାଆନ୍ତୁ, ଏବଂ ମୋତେ ମାନେ ଆହୁରି ଉପରକୁ ନେବା ପାଇଁ ଆହୁରି ଅଧିକା ଭଲ ପାଆନ୍ତୁ। ମୁଁ ଆପଣମାନଙ୍କୁ ପାଖରେ ଚିରଋଣୀ ହୋଇ ରହିବି। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି, ଏବଂ ମୋର ଗେଲି ମା'କୁ ଦେଖନ୍ତୁ, ଗେଲି ମା' ଠିଆ ହେଇକି କେତେ ସୁନ୍ଦର ଭାବରେ ହସୁଛି, ଏବଂ ମାମୁନି ଧନ ଆଉ ଆମର ଟିକିରି ନାତୁଣୀ ସମସ୍ତଙ୍କର ଫଟୋ ଏଇ ଭିତରେ ଅଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖୁଛନ୍ତି, ଇଚ୍ଛା ହେଉଛି ତ ବସିଯିବାକୁ ଇଚ୍ଛା ହେଉଛି। ସେ ପ୍ୟାଣ୍ଡେଲ ଉପରେ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର ହେଇଛି। କ'ଣ ହେଉଛି ବୋଧେ ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଆଜିର ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଘରେ କାହିଁକି ଏତେ ପ୍ରକାର ସାଜସଜା ହେଉଛି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ଆମର ଗେଲିମାର ଫଟୋ ଚାରିଆଡ଼େ ଲାଗିଛି। ଆଜି କ'ଣ ହେଉଛି ତାର ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ ଆଜି ଗେଲିମାର କ'ଣ ହେଉଛି, ଆଉ ଘରେ କାହିଁକି। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ଆଜି ଆମ ଘର ଦ୍ୱାର ଗୋଟେ ଅଲଗା ଦେଖାହେଉଛି ନା, ଆପଣମାନେ ଦେଖିଛନ୍ତି ତ କେମିତି ଆଜି କେମିତି ଅଲଗା ଦେଖାହେଉଛି। ପୁରା ଘର ଦ୍ୱାର ସବୁଆଡ଼େ ଖାଲି ସଜା ଚାଲିଛି, ସବୁଆଡ଼େ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି। ତ କ'ଣ ପାଇଁ ସଜା ହେଉଛି ମୁଁ ତ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆଗକୁ କିଛି ଗୋଟେ କାମ ଅଛି, ସେଇ କାମ ପୁରା ଆଜି ଷ୍ଟାର୍ଟ ହେଇଯାଉଛି। ତେଣୁ ଘର ଦ୍ୱାରା ଆଜି ସବୁ ସଜାସଜି ଚାଲିଛି ଦେଖନ୍ତୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଆମର ସାହେଲର ଫଟୋ ଲାଗିଗଲା, ମୋ ଭାଷାରେ ଗେଲି ମା'ର।